ଦେଖନ୍ତୁ ମୋ ଛୁଆମାନଙ୍କୁ ଭୋକ ହେଲାଣି ପ୍ରକୃତରେ, ଏଠି ବସି ପଡ଼ିଲି ନା ଏନୁ, ତ ସେ ସବୁ ଖାଇବା ଟାଇମ୍ ତାଙ୍କର ହୋଇଗଲାଣି। ଦେଖନ୍ତୁ କେତେ ବ୍ୟସ୍ତ ହେଲେଣି, ତାଙ୍କୁ ଖାଇବାକୁ ଦେଇଦେବି। ଖାଇବାକୁ ଦେଲା ପରେ ଯାଇକି ଯାହା ରୋଷେଇ ଟିକେ କରିବି, ସକାଳ ପାଇଁ ଅଳ୍ପ ଟିକେ କ'ଣ ବନେଇଦେବି ଖାଲି ଖାଇକି ଯିବା ପାଇଁ, ତାକୁ ଦେଇଦେବା। ସେ ପୁରା ବ୍ୟସ୍ତ, ଏଠି ବସି ପଡ଼ିଲା ମାନେ ନା ତାଙ୍କ ଟାଇମ୍ ହୋଇଯାଇଥିବ, ଆପଣ ଖାଲି ବସିଥିବେ, ସେ ଏମିତି ବ୍ୟସ୍ତ ହେବେ। ତାଙ୍କୁ ଟିକେ ଖାଇବାକୁ ଦେଇଦେଉଛି। ଚାଲନ୍ତୁ ଛୁଆମାନେ ତାଙ୍କର ଖାଆନ୍ତୁ, ଆମେ ଯିବା ରୋଷେଇ ଘରକୁ। ହାଇ ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ମାଇ ଚ୍ୟାନେଲ୍। ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୋନି ଓଡ଼ିଆ ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ବର୍ତ୍ତମାନ ସମୟ ହେଇଗଲାଣି 5:25, ଆଉ ମୁଁ ରେଡ଼ି ହୋଇଗଲିଣି, ଗାଧୁଆ ପାଧା ସରିଗଲାଣି, ଠାକୁର ପୂଜା ବି ସରିଗଲାଣି। ଆମର ଏପଟେ ନା ସକାଳ 7:30 7:30ରୁ ଲାଇନ୍ କଟିଯାଉଛି, ପୁରା ସନ୍ଧ୍ୟା 5:00 ଯାଏ କାଲିଠୁ ଷ୍ଟାର୍ଟ ହୋଇଯାଇଛି ଏମିତି। ତ ମୁଁ ଯାଉଛି ଫଟାଫଟ ସେ ସକାଳ ପାଇଁ କ'ଣ ଟିକିଏ ଜଳଖିଆ ବନେଇବି। ତ ଚାଲନ୍ତୁ ଆପଣମାନେ ଦେଖନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର୍ କରୁଛି କ'ଣ ବନଉଛି, ଆପଣମାନଙ୍କ ସହିତ ସେୟାର୍ କରୁଛି। ଆଉ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲ୍ରେ ନୂଆ କରିକି ଆସୁଛନ୍ତି, ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପ୍ସନ୍ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇପାରିବେ। ତ ଦେଖନ୍ତୁ ମୁଁ ଆଜି ବନଉଛି ବଳକା ଭାତରେ ପକୁଡ଼ି। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଦେଖ ଭାତରେ ପକୁଡ଼ି ବନେଇବା ପାଇଁ ଦେଖନ୍ତୁ ମୁଁ ନେଇଯାଇଛି ଗୋଟେ ଗିନା ଭାତ, ଆଉ ଦେଖନ୍ତୁ ଏଠି ନେଇଛି ଅଧ କପ୍ ବେସନ ମସଲାରେ। ଦେଖନ୍ତୁ ନେଇଛି ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଧନିଆ ଗୁଣ୍ଡ, ଅଳ୍ପ ଟିକେ ଗୋଲମରିଚର ଗୁଣ୍ଡ, ଅଳ୍ପ ଟିକେ ଗରମ ମସଲା, ଆଉ ଅଳ୍ପ ନେଇଛି ଚାଟ୍ ମସଲା, ନେଇଛି ଅଧା ଚାମଚ ଜୁଆଣି, ଆଉ ନେଇଛି ଅଧା ଚାମଚ ଗୋଟା ଜିରା, ଆଉ ଏଇଠି ନେଇଯାଇଛି କିଛି ଅଦା ଛୋଟ ଛୋଟ କାଟିକି, କଞ୍ଚା ଲଙ୍କା, କିଛି ଚିଲି ଫ୍ଲେକ୍ସ, କିଛି ଭୃଷଙ୍ଗ ପତ୍ର, ଆଉ କଟା ହେଇଥିବା ପିଆଜ। ବର୍ତ୍ତମାନ ଚାଲ ପ୍ରଥମେ ଆମେ ମିକ୍ସି ଜାର୍ରେ ଏଇ ଯେଉଁ ବଳକା ଭାତକ ଅଛି ଦେଇଦେବା, ଅଳ୍ପ ଟିକେ ପାଣି ଦେଇକି ତାକୁ ଟିକେ ବାଟିକି ଆଣିବା ଭାରି। ଦେଖନ୍ତୁ ମୁଁ ଏମିତି ବାଟିକି ଆଣିଲି ଭାରି, ବର୍ତ୍ତମାନ ତାକୁ ଗୋଟେ ଜାଗାକୁ କାଢ଼ିଦେବା, ଜାଗାକୁ ବାହାର କରିଦେଲି ଆମର ବଳକା ଭାତର ଯେଉଁ ବ୍ୟାଟରଟା ବାହାର କରିଦେଲି। ବର୍ତ୍ତମାନ ମୁଁ ଏଠି ଦେଇଦେବି ଅଧ କପ୍ ବେସନ, ଦେଇଦେଉଛି ସବୁ ମସଲା, ପକେଇଦେବି ପିଆଜ, ଯେତିକି ମସଲା ଆମେ ଅଦା କଞ୍ଚା ଲଙ୍କା ଯାହା ରଖିଥିଲେ ସବୁ ଏଠି ପକେଇଦେବା, ଭୃଷଙ୍ଗ ପତ୍ରକୁ ଏମିତି ଟିକେ ଛିଣ୍ଡେଇକି ପକେଇଦେବା। ବର୍ତ୍ତମାନ ଆମେ ଦେଇଦେବା ଅଳ୍ପ ଟିକେ ଲୁଣ, ଏସବୁକୁ ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା, ପାଣି ସାଙ୍ଗେ ସାଙ୍ଗେ ବିଲକୁଲ ଦେବେନି। ପକୁଡ଼ିଟା ଟିକେ କ୍ରିସ୍ପି ହେବା ପାଇଁ ମୁଁ ଏଠି ଦେଇଦେଉଛି ଗୋଟେ ଚାମଚ ଖାଲି ଆମର କର୍ଣ୍ଣଫ୍ଲୋର୍ ପାଉଡ଼ର, କର୍ଣ୍ଣଫ୍ଲୋର୍କୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଅଳ୍ପ ଟିକେ ଜଷ୍ଟ ହାଲକାରେ ଦରକାର ହେଉଛି, ବେଶୀ ନାହିଁ, ଯଦିଓ ଅଳ୍ପ ଟିକେ ଖାଲି ପାଣି ଦେଇଦେବା, ପାଣି ଦେଇକି ଆଉ ଟିକେ ଭଲକି ଗୋଳେଇଦେବା। ଦେଖନ୍ତୁ ପକୁଡ଼ି ପାଇଁ ବ୍ୟାଟର ଆମର ପୁରା ପ୍ରସ୍ତୁତ ହୋଇଗଲା। ମୁଁ ଏଥିରେ ଅଳ୍ପ ଟିକେ ଯେତିକି ପାଣି ଥିଲା ମୋର 2 ଚାମଚ ପାଣି ଆଉ ଖାଇଲା, ମୋର ଏତିକି ରେଡ଼ି ହୋଇଗଲା। ବର୍ତ୍ତମାନ ଆମେ 10 ମିନିଟ୍ ତାକୁ ଟିକେ ରେଷ୍ଟ କରିବାକୁ ଛାଡ଼ିଦେବା, ତାପରେ ଆମେ ପକୁଡ଼ି ଛାଣିବା। ଦେଖନ୍ତୁ ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇରେ ତେଲ ପକେଇ ଦେଇଥିଲି, ଆଉ ତେଲ ବି ଗରମ ହୋଇଗଲାଣି, ବର୍ତ୍ତମାନ ଆମେ ପକୁଡ଼ି ପକେଇବା। ଦେଖନ୍ତୁ ଆମର ଯେତିକି ପକୁଡ଼ି ପକେଇଥିଲି ଏଠି ଏତିକି ହୋଇଗଲାଣି, ଟିକେ ଲେଉଟେଇ ଦେଉଛି ତାକୁ ଏପଟଟା, ପକୁଡ଼ି ଆମର ହୋଇଗଲାଣି। ବର୍ତ୍ତମାନ ମୁଁ ତାକୁ ଗୋଟେ ଜାଗାକୁ ବାହାର କରିଦେବି, ମୋ ଟିସୁ ପେପରଟା ବୋଧେ ସରିଯାଇଛି, ସେଥିପାଇଁ ଟିକେ ପେପର ପକେଇ ଦେଇଛି ଏଠି। ଏଇ ସମାନ ପ୍ରୋସେସ୍ରେ ମୁଁ ବାକି ପକୁଡ଼ି ମୋର ଛାଣିନେବି। ଦେଖନ୍ତୁ ଆମର ଗରମା ଗରମ ରେଡ଼ି ହୋଇଗଲା ବଳକା ଚାଉଳରେ ପକୁଡ଼ି। ଆପଣ ଏମିତି ଟମାଟୋ ସସ୍ ଆଉ ଚିଲି ସସ୍ ସହିତ ଆରାମସେ ଖାଇପାରିବେ ପକୁଡ଼ିକୁ।